କୋରାପୁଟ ଜିଲ୍ଲାର ଓଡ଼ିଶାର ସବୁଠୁ ବଡ଼ ପଞ୍ଚାୟତ ହେଉଛି ବରିମା ପଞ୍ଚାୟତ ହେଉଛି ବଡ଼ ପଞ୍ଚାୟତ। ସେଇଠି 13,000 ପ୍ରାୟ ପାଖାପାଖି 500 ଲୋକ ସେଥିରେ ବସବାସ କରୁଛନ୍ତି। ଯେଉଁ ପଞ୍ଚାୟତରେ 13,000 ଲୋକ ବସବାସ କରୁଛନ୍ତି ତାକୁ ସରକାର ଆଇନ ଅନୁଯାୟୀ ସେଇଟା ଏମିତି ହେବା ପାଇଁ ଯୋଗ୍ୟ ହୁଏ। ଏବଂ ମାନ୍ୟବର ମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ଉତ୍ତର ରଖିଥିଲେ, ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ଆସିଲେ ଆମେ ତାକୁ ବିଚାରକୁ ନେବୁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ, ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ କେତେ ଦିନ ସମୟ ନେବେ ଏଇଟା ବିଷୟକି ସାର୍ ଆପଣ ମୋତେ ପ୍ରୋଟେକ୍ସନ୍ ଦେବେ ସାର୍। ଏ ପ୍ରଶ୍ନଟି ହେଇକିରି କମ୍ସେ କମ୍ ମୁଁ 4-5 ଥର ବିଧାନସଭାରେ ଉଠେଇଲିନି, କିନ୍ତୁ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଆମ ଦକ୍ଷମନ୍ତ୍ରୀ ହେଲେ ବି କିନ୍ତୁ କାର୍ଯ୍ୟ ଏଇଟା ହେଇପାରୁନାହିଁ। ଆକୁ ଏନ୍ଏସିରେ ପରିଣତ କରାଯାଇପାରୁନାହିଁ।